ସତ୍ୟ ଆଉ ଏଇଠି ଜଣେ ବସିଛନ୍ତି ସେ ଯୁଗକୁ ସେ ସତ୍ୟ ପରମଧୀମୟୀ ଯୋଉ କଥା ବାବା କହନ୍ତି ସେଇଥିରେ ଆମେ ସବୁବେଳେ ସେଇ ସତ୍ୟ ପଥରେ ଚାଲିବା ହଉଛି ସେ ବାବାଙ୍କ ସାଥିରେ ଯାଉଛନ୍ତି ଆଉ ମାଙ୍କର ଭାଗବତୀ ମାଙ୍କର ସେ କରୁଣା ଭିକ୍ଷା ମାନେ ଆମେ ତାଙ୍କୁ କରୁଛେ ଆଉ ସିଏ ସେଇ କରୁଣା ବାରି ତାଙ୍କ ମାଧ୍ୟମରେ ଆସି ଆମ ପାଖରେ ପହଞ୍ଚୁଛନ୍ତି ମାଙ୍କର ଯୋଉ ବାଣୀ ମାଙ୍କର ଯୋଉ ଆଶୀର୍ବାଦ ପ୍ରଭାକର ମଲ୍ଲିକ किए सेक्रेटरी अच्छा श्री जगन्नाथ पंचरात्र प्रचार समिति ओडिशार जी अच्छा से भाई को मो नमस्कार करती से भितर को अल्लाह नहीं भितर को जाओ नहीं उठ जा देखुच मुंडिया मारा जगन्नाथ भक्त आयोजक प्रचार समिति ओडिशा और ओडिशा बाहर भागवत अच्छी आम प्रभुर 2012 कौन ओडिया लोक घोड़ा लगी बेस घोड़े এটা লক্ষ্মী নৃসিংহ বেশ अच्छा खेली